କରୁଛ? Welcome to our Genius online class. ଆଜି ଆମେ ୟୁ କେ ଜି ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପୁସ୍ତକ ପଢ଼ିବା। ଆଜି ଆମେ ଗୋଟିଏ ଗପ ଶୁଣିବା। ଆସ, ଛବି ଦେଖି ଗପ ଶୁଣିବା। ଏଠି ଛବି ଦିଆହେଇଛି। ଛବି ଦେଖିକି ଆମେ ଗପ ଶୁଣିବା। ଗପଟିର ନାଁ ହେଉଛି ବୁଦ୍ଧିମାନ କାଉ। ଗପଟିର ନାଁ ବୁଦ୍ଧିମାନ କାଉ। ତୁମେ ତ କାଉ ବିଷୟରେ ଜାଣିଥିବ। କାଉ ପକ୍ଷୀମାନଙ୍କ ଭିତରେ ବହୁତ ଚତୁର। କାଉର ଗପ ତ ତୁମେ ଶୁଣିଥିବ। ଆଜି ଆମେ ସେଇ ବୁଦ୍ଧିମାନ କାଉ ବିଷୟରେ ଗପ ଶୁଣିବା। ଗ୍ରୀଷ୍ମ ଋତୁ ହେଇଥାଏ, ବହୁତ ଖରା ହେଉଥାଏ। ଗୋଟିଏ କାଉ ଉଡ଼ି ଉଡ଼ି ବୁଲୁଥିଲା। ତାକୁ ବହୁତ ଜୋରରେ ଶୋଷ ହେଲା। ସେ ପାଣି ଖୋଜି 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 କେଉଁଠି ବି ପାଣି ପାଇଲାନି। ଶୋଷରେ ତାର ତାପରେ ସେ ଉଡ଼ି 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 ପାଣି ଖୋଜୁଥାଏ। ପାଣି ଖୋଜି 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 ପାଇଲାନି। ଶେଷରେ ଗୋଟିଏ ବଗିଚାରେ, ଗୋଟିଏ ଘର ପଛପଟେ ଗୋଟିଏ ବଗିଚାରେ ଗୋଟିଏ ମାଠିଆ ଦେଖିଲା। ସେ ମାଠିଆ ପାଖକୁ ଗଲା। ମାଠିଆରେ ଅଳ୍ପ ପାଣି ଥିଲା। ମାଠିଆରେ ଅଳ୍ପ ପାଣି ଥିଲା। ସେ ମାଠିଆ ଉପରେ ବସି ତା ଥଣ୍ଟ ପୂରେଇଲା ମାଠିଆ ଭିତରକୁ, କିନ୍ତୁ ପାଣି ପାଖକୁ ତା ଥଣ୍ଟ ଯାଇପାରିଲାନି। ସେ ପାଣି ପିଇ ପାରିଲାନି। ତାପରେ ସେ କେମିତି କରିବ, କ'ଣ କରିବ ଭାବି ପାଖରେ ଯେଉଁ ଗୋଡ଼ି ଗୁଡ଼ାକ ଥିଲା, ଛୋଟ ଛୋଟ ଗୋଡ଼ି ପୂରେଇଲା। ତାପରେ ଗୋଡ଼ି ପଥର ସେ ମାଠିଆରେ ଭର୍ତ୍ତି କଲା। ଭର୍ତ୍ତି କଲାରୁ ଧୀରେ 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 ପାଣି ଉପରକୁ ଉଠିଲା। ଧୀରେ ଧୀରେ ପାଣି ଉପରକୁ ଉଠିଲା। ପାଣି ଯେତେବେଳେ ପୁରା ଉପରକୁ ଉଠିଲା, ତାପରେ ସେ ବହୁତ ମନ ଭରି ପାଣି ପିଇଲା। ଖୁସିରେ, ବହୁତ ଖୁସିରେ ପାଣି ପିଇଲା ଏବଂ ସେ ଫୁର୍କିନା କା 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 କରି ଉଡ଼ିଗଲା। ଏଇ ଗପଟିରୁ ତୁମେ କ'ଣ ଶିଖିଲ, ପିଲାମାନେ? ତୁମେ ଏଇ ଗପଟିରୁ କ'ଣ ଶିଖିଲ? ବୁଦ୍ଧି ବଳରେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ।